ଏତେ ବଡ଼ ପରିଶ୍ରମ ପରେ ସଫଳତା ପାଇବା ନିହାତି ଭାବେ ବହୁତ ଖୁସିର କଥା, ବହୁତ ଖୁସି ଅଛି। ଏହାର ଶ୍ରେୟ ବାପା ମାଆ ପରିବାର ବର୍ଗଙ୍କୁ ଯାଉଛି, ତା ସହିତ ସାଙ୍ଗସାଥି ଯେଉଁମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି ସେମାନଙ୍କୁ ଶ୍ରେୟ ଦିଏ। ମୁଁ ମୁଖ୍ୟତଃ 2020 ମସିହାରୁ ପ୍ରିପାରେସନ୍ ଷ୍ଟାର୍ଟ କଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସ କ୍ଲିୟର କରିଥିଲି, କିନ୍ତୁ ମେନ୍ସରେ ସଫଳ ହୋଇପାରିନଥିଲି। ଏଇଟା ସେକେଣ୍ଡ ଆଟେମ୍ପ୍ଟ। ପରିଶ୍ରମ ତ ବହୁତ ହୁଏ, କିନ୍ତୁ ପରିଶ୍ରମ ପରେ ସଫଳତା ପାଇବାଟା ସବୁଠୁ ଉତ୍ସାହିତ କରେ। ସ୍ଥାନ ପାଇବି ବୋଲି ନାଇଁ, କୋଚିଂ ନିହାତି ଭାବେ କିଛି ଲୋକ ଭାବନ୍ତି ଯେ କୋଚିଂ ହିଁ ମୁଖ୍ୟତଃ ମୁଖ୍ୟ ସ୍ରୋତ ପାଇବା ପାଇଁ, କିନ୍ତୁ ସେମିତି କିଛି ନୁହଁ। ମୁଁ କୌଣସି ଫର୍ମାଲ୍ କୋଚିଂ ନେଇନି କେଉଁଠି ବି ଆଜି ଯାଏଁ। ନର୍ମାଲ୍ ସବୁକିଛି ସେଲ୍ଫ ପ୍ରିପେରେସନ୍, ସେଲ୍ଫ ଗାଇଡ଼େଡ଼। ଆଉ ଆଜିକାଲି ବହୁତ ଭାଷ୍ଟ ରିସୋର୍ସେସ୍ ଅଛି ଅନଲାଇନ୍ରେ। ମୁଖ୍ୟତଃ ମୋର ଗୁରୁ କହିବାକୁ କହିଲେ ୟୁଟ୍ୟୁବ୍ ଆଣ୍ଡ ଅନଲାଇନ୍ ରିସୋର୍ସେସ୍। ମୁଁ ସେଇଠୁ ହିଁ ସବୁ ଶିଖିଛି, ସେଇଠୁ ହିଁ ଫଲୋ କରିଛି। ଆଶା ଥିଲା ପାଇବେ? ହଁ, ସଫଳତା ପାଇଛି, ଆଶା ବି ଥିଲା। ଯେହେତୁ ପରିଶ୍ରମ ହୋଇଥିଲା, କିଛି ଗୋଟେ ଲେଭେଲ୍ ଏଚିଭ୍ ହେଲା ପରେ ଲାଗେ ଯେ ନାହିଁ ମୁଁ ପାଇବାକୁ ଯୋଗ୍ୟ ହେଲିଣି, ତ ସେଇ ଆଶା ଥିଲା ସଫଳତା। ନିହାତି ଭାବେ ନର୍ମାଲ୍ ଲୋକ ଭାବନ୍ତି ସିଭିଲ୍ ସର୍ଭିସ୍ ଗୋଟେ ଜବ୍, ଚାକିରି ପାଇଗଲେ ଆମର କିଛି ହାସିଲ ହୋଇଯାଏ, କିନ୍ତୁ ମୋ ପାଇଁ ସିଭିଲ୍ ସର୍ଭିସ୍ ଗୋଟେ ଚାକିରି ନୁହଁ, ଏଇଟା ଗୋଟେ ସ୍ୱପ୍ନ ଥିଲା। ଆଉ ବହୁତ କିଛି କରିବାର ସ୍ୱପ୍ନ ଅଛି ଲୋକଙ୍କ ପାଇଁ, ସେହି ସବୁ ସ୍ୱପ୍ନକୁ ପୁରା କରିବି। ତା ସହିତ ମୁଁ ଆଉ ଟିକିଏ ଆଗକୁ ଯିବାକୁ ଚାହୁଁଛି। ନେକ୍ସଟ ଇୟର୍ ମୁଁ IAS ଏକ୍ଜାମ୍ ଦେବାକୁ ଚାହୁଁଛି, ସେଥିରେ ବି ଚେଷ୍ଟା କରିବି। ବଡ଼ ଖୁସିର ଦିନ, କାହିଁକିନା ସିଆଳିଆ ଗ୍ରାମ ପଞ୍ଚାୟତର ନୂତନ ଖରିଡ଼ାର ଯେଉଁ ସନ୍ତୋଷକୁ ଆଜି OPS ପାଇଛି, ତାର ଖୁସିରେ ଆଜି ତାକୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆଜି ଖରିଡ଼ା ଗ୍ରାମରେ ଉପସ୍ଥିତ ଅଛି। ମୋ ସାଥିରେ ମୋର ପୁଅ ଅଶ୍ୱିନ ପୁଅ ଓ ଆମର BJDର ସଭାପତି, ବ୍ଲକ ସଭାପତି ସେ ପୁଅ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତଙ୍କୁ ଆଜି ସାଙ୍ଗରେ ଧରି ଆସିଛି ସନ୍ତୋଷ ପୁଅ ପାଇଁ ଆଜି ଯେଉଁ ସମ୍ବର୍ଦ୍ଧନା କରିବା ପାଇଁ। ତେଣୁ ଏ ଗ୍ରାମର ସମସ୍ତ ଗୁରୁଜନ, ବାପା ଭାଇମାନେ, ବାପା ମାଆ ମାନେ, ଭାଇ ଭଉଣୀମାନେ, ଛୋଟ କୁନି ପୁଅ ଝିଅମାନେ ଆଜି ସମସ୍ତ ଏକତ୍ରିତ ହୋଇଛନ୍ତି। ଆଜି ସନ୍ତୋଷର ବାପା ମାଆର ଯେଉଁ ସ୍ୱପ୍ନ ଥିଲା ତାହା ଆଜି ସାକାର ହୋଇଛି। ଏଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ଏ ଗ୍ରାମର, ଏ ପଞ୍ଚାୟତର ପୁଅମାନଙ୍କୁ ମୁଁ ଆହ୍ୱାନ ଦେଉଛି, ସନ୍ତୋଷ ଭଳିଆ ସବୁ ପୁଅମାନେ ଯଦି କିଛି ଉଚିତ ଶିକ୍ଷାରେ ଲାଭ କରନ୍ତି, ବିଜ୍ଞାନ ଆଜି କାହିଁ କେତେ ଦୂରରେ ପହଞ୍ଚିଲାଣି, ଯଦି ଆମର ଛୋଟ ଛୁଆମାନଙ୍କୁ ମୁଁ ଆଶା କରୁଛି ଏପରି ଯଦି ଆମ ଆଗାମୀ ଦିନରେ ଆଉ କିଛି ପୁଅମାନେ ଯଦି ବାହାରି ଉଚ୍ଚ ଶିକ୍ଷା କରିବେ, ସମାଜ ପାଇଁ କିଛି ତାଙ୍କର ନିଷ୍ଠା ଓ କାର୍ଯ୍ୟରେ ଦକ୍ଷତା ହାସଲ କରିବେ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସନ୍ତୋଷ ପୁଅକୁ ମଧ୍ୟ ମୁଁ ଆଶୀର୍ବାଦ କରୁଛି, ତା'ର ଜୀବନମୟ ଦୀର୍ଘାୟୁ ହେଉ, ଭଗବାନ ତାକୁ ସହାୟ ହୁଅନ୍ତୁ ଓ ତା ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ନିଶ୍ଚିତ ସାକାର ହେଉ।